ସୁରକ୍ଷିତ ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର। ଧାମରା ପରୀକ୍ଷଣ କେନ୍ଦ୍ରକୁ ଅବାଧରେ କିପରି ଆସୁଛନ୍ତି ବାଂଲାଦେଶୀ। ବିଦେଶୀଙ୍କୁ ଚିହ୍ନଟ କରିବାରେ କାହିଁକି ବିଫଳ ହେଉଛି ପ୍ରଶାସନ। ତଥ୍ୟ ଲିକ୍ କିମ୍ବା ଅନ୍ୟ କୌଣସି ଅଘଟଣ ଘଟିଲେ କିଏ ରହିବ ଦାୟୀ। ଭଦ୍ରକ ଜିଲ୍ଲା ଧାମରାରେ ଥିବା ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସ୍ଥାନୀୟ ଠିକା କର୍ମଚାରୀ ସାଙ୍ଗକୁ ଅବାଧରେ ପ୍ରବେଶ କରୁଛନ୍ତି ବାଂଲାଦେଶୀ, ଏପରିକି ମତ୍ସ୍ୟଜୀବୀଙ୍କ ବଳୟ ଭିତରେ ରହି ପରୀକ୍ଷଣ କେନ୍ଦ୍ରକୁ ବାଂଲାଦେଶୀ ଅବାଧରେ ପ୍ରବେଶ କରୁଛନ୍ତି। ସ୍ଥାନୀୟ ଶରଣାର୍ଥୀଙ୍କ ସହଯୋଗରେ ତଥ୍ୟ ଲିକ୍ ପରି ଅଘଟଣ ଘଟିବା ଆଶଙ୍କା ରହିଥିଲେ ବି ଏଯାଏ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଡକ୍ଟର ଅବଦୁଲ କଲାମ କ୍ଷେପଣାସ୍ତ୍ର ଘାଟି, କିନ୍ତୁ ବିଗତ ବର୍ଷ ଧରି ଆମେ ଯେତେ ପ୍ରତିବାଦ କଲେ ମଧ୍ୟ ଯେଉଁ ସାମୁଦ୍ରିକ ଥାନା ଅଛି ନା ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ନା ତାଙ୍କର ତଦାରଖ କରିବା ପାଇଁ ତାଙ୍କ ଯାନବାହାନ ଠିକ୍ ଅଛି, ଫଳରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେକୌଣସି ମୁହୂର୍ତ୍ତରେ ପ୍ରବେଶ କରୁଛନ୍ତି। ଚର୍ଦିଆ ଅଞ୍ଚଳରେ, କରଞ୍ଜମାଳ ଅଞ୍ଚଳରେ, କୈତକୁଲା ଅଞ୍ଚଳରେ, ଦୋସିଙ୍ଗା ଅଞ୍ଚଳରେ, ପଞ୍ଚାୟତରେ ସବୁ ଆସି ଯେଉଁଭଳି ଭାବରେ ଦଖଲ କରି ଜାଗା ଦଖଲ କରି ମାଡ଼ି ବସିକି ରହିଛନ୍ତି, ସେ ଆମ ପାଇଁ ସମ୍ପୂର୍ଣ୍ଣ ବିପଦଜନକ ଏବଂ ଯେଉଁ ସୁରକ୍ଷା ଦୃଷ୍ଟିରୁ, ଦେଶର ସୁରକ୍ଷା ଦୃଷ୍ଟିରୁ ଏହା ମଧ୍ୟ ବିପଦଜନକ। ସେମାନେ ଆମ ଦେଶର ସୁରକ୍ଷା ବିଷୟରେ ନେଇକି ବାଂଲାଦେଶ ହେଉ ପାକିସ୍ତାନ ହେଉ ସେମାନେ ମଧ୍ୟ ଗୁପ୍ତ ଖବର ପ୍ରଦାନ କରୁଛନ୍ତି। ଧାମରା ଗ୍ରାମ ପଞ୍ଚାୟତ, ଦୋସିଙ୍ଗି ଓ କୈଥକୋଲ ପଞ୍ଚାୟତରେ ବିଦେଶୀଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟପଟେ ଧାମରା, ଚୂଡ଼ାମଣି ଓ କେସିଆରେ ତିନୋଟି ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲେ ବି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଭାବ ସହିତ ଆବଶ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଏପରିକି ଧାମରା ସାମୁଦ୍ରିକ ଥାନାରେ ପ୍ରାୟ 5 କୋଟି ମୂଲ୍ୟର 3ଟି ଅତ୍ୟାଧୁନିକ ବୋର୍ଡ ଥିଲେ ମଧ୍ୟ ଇନ୍ଧନ ଅଭାବରୁ କାମରେ ଆସୁନାହିଁ। ଧାମରା କୁଳେ କୁଳେ ଯେଉଁ ବାଂଲାଦେଶୀମାନେ ଆସି ରହିଲେଣି ସେମାନେ ବି ଆମର ଅଞ୍ଚଳକୁ ସବୁ ଦଖଲ କରିନେଲେଣି। ଲୋକାଲ ରାଜନେତାମାନେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ତାଙ୍କ ରାଜନୈତିକ ଅଭିଳାଷକୁ ପୂରଣ କରିବା ପାଇଁ ସେମାନଙ୍କୁ ବିଭିନ୍ନ ସମୟରେ ଆଧାର କାର୍ଡ଼ କରାଇବା, ରାସନ କାର୍ଡ଼ କରାଇବା, ଏସବୁ ସରକାରୀ ସେ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରି ତାଙ୍କର ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି। ଧାମରାରେ କିଛି ବାଂଲାଦେଶୀ ରହୁଛନ୍ତି, ଅପ୍ ଟୁ ବିଦେଇପୁରରୁ ବାଂଲାଦେଶୀ ଆମର ଆସୁଛନ୍ତି। ସବୁ ଜଳ ଯୋଗାଯୋଗ ୱେଷ୍ଟବେଙ୍ଗଲରୁ ବାଂଲାଦେଶୀମାନେ ଅନୁପ୍ରବେଶକାରୀ ଆସିକି ପହଞ୍ଚୁଛନ୍ତି। ପ୍ରଥମେ ଅଳ୍ପ ଅଳ୍ପ ଜାଗା କିଣିବା ବାସିନ୍ଦା କଲେ, ତାପରେ ଆମର ରାଜନୀତିବାଲା ତାକୁ ନେଇକି ଭୋଟ ପରିଚୟପତ୍ର, ଆଧାର କାର୍ଡ଼, ରେସନ କାର୍ଡ଼ ସମସ୍ତ ସୁବିଧା କରିଲା ପରେ ଅବିକା ସରକାରଙ୍କ ପାଖରେ ଏହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଆମ ହୋଲି ଖେଳ ଯେଉଁଟା ଆମ ହିନ୍ଦୁ ଧର୍ମର ପର୍ବ ସେଟାକୁ ବନ୍ଦ କରିବା ପାଇଁ ଚାଲି ଆସିଲେ, ତାଙ୍କ ନାକ ତଳେ, ସରକାରଙ୍କ ନାକ ତଳେ, ବିଧାନସଭା ତଳେ, ତେଣୁ ସେଠି ସେମାନେ କରିପାରୁନାହାନ୍ତି। ଆଉ ଓଡ଼ିଶାରେ କୋଣ ଅନୁକୋଣରେ ଆପଣ କେନ୍ଦ୍ରାପଡ଼ା ପାଖରୁ, ଯାଜପୁର ପାଖରୁ, ଭଦ୍ରକ ପାଖରୁ, ବାଲେଶ୍ୱର ପର୍ଯ୍ୟନ୍ତ, ଅପ୍ ଟୁ ଆପଣଙ୍କର ଜଳେଶ୍ୱର ପାଖରୁ, ପୁଣି ସେପଟେ କୋରାପୁଟ ବଲାଙ୍ଗୀର ପର୍ଯ୍ୟନ୍ତ ସବୁଆଡ଼େ ଆଜ୍ଞା ରୋହିଙ୍ଗ୍ୟାମାନେ ଛାଇଗଲେଣି। ବାଲେଶ୍ୱର ପରି ଧାମରା କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ଆଶଙ୍କା ରହିଛି। ଅଘଟଣ ଏଡ଼ାଇବା ପାଇଁ ବେଳ ଥାଉ ଥାଉ ସଜାଗ ହେବା ଜରୁରୀ ହୋଇପଡ଼ିଛି। ଧାମର ଆଇଲ୍ୟାଣ୍ଡ ଘାଟି ଥିଲା ମଧ୍ୟ ଏଥିପ୍ରତି ସରକାର ଯତ୍ନବାନ ହେଉନାହାନ୍ତି। ଆଗାମୀ ଦିନରେ ବିପଦରେ ପଡ଼ିପାରନ୍ତି ଚାନ୍ଦଲିବାସୀ। ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଭଦ୍ରକରୁ ଦୀପ୍ତ ସାହୁଙ୍କ ସହ ଚାନ୍ଦଲୁ ଭାଗ୍ୟ ସେଠୀ, ଅର୍ଗସ୍ ନ୍ୟୁଜ୍।